ବାଂଲାଦେଶ ରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ଜଣେ ପରେ ଜଣେ ହିନ୍ଦୁଙ୍କୁ ଅତି ବର୍ବର ଏବଂ ନିର୍ମମ ଭାବେ ହତ୍ୟା କରାଯିବା ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କାରଣରୁ ଯେ ବାଂଲାଦେଶକୁ ବିରୋଧ କରିବା ଏବଂ ବାଂଲାଦେଶ ସହିତ ଅସହଯୋଗ ରକ୍ଷା କରିବା ନେଇ ସ୍ୱର ଉଠିଛି ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ। ତ ଏହା କ୍ରିକେଟକୁ ମଧ୍ୟ ପ୍ରଭାବିତ କରିଛି। କ୍ରିକେଟରେ ଆଇପିଏଲ୍ରେ ବିଶେଷ କରି ଆଇପିଏଲ୍ରେ ଜଣେ ବାଂଲାଦେଶୀ ବୋଲର ମୁସ୍ତାଫିଜୁର ରହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ କିଣିଥିଲା 9,20,00,000 ଟଙ୍କାରେ। ତାଙ୍କୁ ଦଳରୁ ବାଦ୍ ଦେବା ପାଇଁ ଯେତେବେଳେ ସ୍ୱର ଉଠିଲା, ବିସିସିଆଇ କୋଲକାତା ନାଇଟ୍ ରାଇଡର୍ସକୁ ଶେଷରେ ମୁସ୍ତାଫିଜୁରଙ୍କୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଲା ଏବଂ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ କହିଲା ଏବଂ ତୁରନ୍ତ କୋଲକାତା ନାଇଟ୍ ରାଇଡର୍ସ ଏହା କାର୍ଯ୍ୟକାରୀ କଲା ଏବଂ ମୁସ୍ତାଫିଜୁରଙ୍କୁ ଦଳରୁ ବିଦା କଲା। ଏବେ ତହିଁ ପରଦିନ ବାଂଲାଦେଶ ତାର ପ୍ରତିକ୍ରିୟା ଜାହିର କଲା ଏବଂ ପ୍ରତିକ୍ରିୟା ସ୍ୱରୂପ ସେମାନେ ଆଗାମୀ ଯେଉଁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ T20 ବିଶ୍ୱକପ୍ ଆୟୋଜନ କରିବେ, ବିଶ୍ୱକପ୍ରେ ଭାରତ ଗସ୍ତ କରି ଭାରତରେ ଖେଳିବାକୁ ଅସହମତି ପ୍ରକାଶ କଲା। ସିଧା ସିଧା ବାଂଲାଦେଶ କ୍ରିକେଟ ବୋର୍ଡ କହିଲା ଯେ ଆମେ ସୁରକ୍ଷା ଦୃଷ୍ଟିରୁ ଭାରତ ଗସ୍ତ କରିବୁ ନାହିଁ ଏବଂ ଭାରତରେ ବିଶ୍ୱକପ୍ ଖେଳିବୁ ନାହିଁ। ଯଦି ଖେଳିବୁ ତାହେଲେ ଶ୍ରୀଲଙ୍କାରେ ଆମର ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଯାଉ। ତେଣୁ ଏନେଇ ଆମେ ICCକୁ ଲିଖିତ ଭାବରେ ଅନୁରୋଧ ଜଣାଇଛୁ। ଏବେ କଥା ହେଉଛି ପ୍ରଥମେ ପାକିସ୍ତାନ, ଏବେ ବାଂଲାଦେଶ, ଏଇଭଳି ଜଣେ ପରେ ଜଣେ ରାଷ୍ଟ୍ର ପଡ଼ୋଶୀଙ୍କ ସହିତ ଆମର ଯେଉଁ ରାଜନୈତିକ ଏବଂ କୂଟନୈତିକ ସମ୍ପର୍କ ତିକ୍ତ ହେଉଛି, ଏହା କ୍ରୀଡ଼ାକୁ ମଧ୍ୟ ପ୍ରଭାବିତ କରିଛି। ତେବେ କ୍ରୀଡ଼ାକୁ କ୍ରୀଡ଼ା ବାଟରେ ଛାଡ଼ି ଦିଆଯାଉ ଏବଂ ରାଜନୀତିକୁ ରାଜନୀତି ବାଟରେ ରଖାଯାଉ। ଦୁଇଟାକୁ ଯୋଡ଼ି ଦିଆ ନଯାଉ, କ୍ରୀଡ଼ା ଏବଂ ରାଜନୀତିକୁ। ଫଳରେ କ'ଣ ହେବ ନା ଏହା ଭାରତ ପାଇଁ ସମସ୍ୟା ସୃଷ୍ଟି କରିବ ଆଗାମୀ ଦିନରେ। କାହିଁକିନା ଭାରତ ଆଗାମୀ ଦିନରେ 2030ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଏବଂ ପରବର୍ତ୍ତୀ ସମୟରେ ଭାରତ ତାର ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ନେଇ ଭାରତର ପ୍ରସ୍ତୁତି ଜାରି ରଖିଛି ଏବଂ ବିଡିଂ ପ୍ରକ୍ରିୟାରେ ସାମିଲ ହେବା ନେଇ ପ୍ରୟାସ ଜାରି ରଖିଛି। ଯେଉଁ ବିଷୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ଜୋରଦାର ପ୍ରସ୍ତୁତି କରୁଛୁ ଅଲିମ୍ପିକ୍ସ ଆୟୋଜନ। ତେଣୁ କ୍ରୀଡ଼ା ଏବଂ ରାଜନୀତିକୁ ଯୋଡ଼ା ନଯାଉ ଏବଂ ଉଭୟକୁ ଉଭୟ ଭିନ୍ନ, କାହିଁକିନା ଦୁଇଟା ଯାକ ଭିନ୍ନ ଦିଗ। ତେଣୁ କ୍ରୀଡ଼ା ସହିତ ରାଜନୀତିକୁ ଯୋଡ଼ି ଏଭଳି ଗୋଟିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରାଯାଉ। କ୍ରୀଡ଼ାକୁ କ୍ରୀଡ଼ା ବାଟରେ ଛାଡ଼ି ଦିଆଯାଉ। କାହିଁକିନା କ୍ରୀଡ଼ା ହିଁ ଦେଶ ଭିତରେ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ, ଭାତୃଭାବ ସୃଷ୍ଟି କରିବାରେ ସହାୟକ ହୋଇଥାଏ। କାହିଁକିନା ସବୁଦିନ କାହା ପଡ଼ୋଶୀ ହୁଅନ୍ତୁ କିମ୍ବା ଯେକୌଣସି ରାଷ୍ଟ୍ର ହୁଅନ୍ତୁ, ଆମେ ଅଶାନ୍ତିରେ ବା ଗୋଟେ ଅସହଯୋଗରେ ରହିବା ସମ୍ଭବ ନୁହେଁ। ତେଣୁ ଏହି ଦୃଷ୍ଟିରୁ ଏ ଦିଗ ପ୍ରତି ଆମ ସରକାର ଗୁରୁତ୍ୱ ଦେବା ଦରକାର, ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ଦରକାର।